ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକରି ଆସିଛି, ଯେଉଁ ଟପିକ୍ର ନାଁ ହେଉଛି ଆମେ ଭ୍ୟାଲେଣ୍ଟାଇନ୍ ଡେ କାହିଁକି ମନେଇଥାଉ, ତା'ର ପଛରେ କି ରହସ୍ୟ ରହିଛି ବା କି ଇତିହାସ ରହିଛି, ତାହା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଲେଣ୍ଟାଇନ୍ସ ଡେ କେବେ ଏବଂ କାହିଁକି ପାଳନ କରାଯାଏ? ପ୍ରତିବର୍ଷ 14 ଫେବୃଆରୀରେ ଭାଲେଣ୍ଟାଇନ୍ସ ଡେ ପାଳନ କରାଯାଏ। ଏହି ଦିନଟିକୁ ପ୍ରେମ ଏବଂ ସ୍ନେହର ପ୍ରତୀକ ଭାବରେ ଜଣାଶୁଣା। ଏହି ଦିନ ଲୋକମାନେ ସେମାନଙ୍କ ପ୍ରିୟଜନଙ୍କୁ ଉପହାର, ଫୁଲ, ଚକୋଲେଟ୍ ଏବଂ କାର୍ଡ଼ ଦେଇ ସେମାନଙ୍କର ପ୍ରେମ ପ୍ରକାଶ କରନ୍ତି। ଭାଲେଣ୍ଟାଇନ୍ସ ଡେର ଇତିହାସ। ଭାଲେଣ୍ଟାଇନ୍ସ ଡେର ଇତିହାସ ରୋମର ସନ୍ଥ ଭାଲେଣ୍ଟାଇନ୍ସଙ୍କ ସହ ଜଡ଼ିତ। କୁହାଯାଏ ଯେ ସନ୍ଥ ଭାଲେଣ୍ଟାଇନ୍ସ ପ୍ରେମ ଏବଂ ବିବାହର ଗୁରୁତ୍ୱ ବୁଝି ଅନେକ ଦମ୍ପତିଙ୍କୁ ବିବାହ କରିଥିଲେ। ଏଥିପାଇଁ ତାଙ୍କୁ ଜେଲରେ ରଖାଯାଇଥିଲା ଏବଂ 14 ଫେବୃଆରୀରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ସ୍ମୃତିରେ ଏହି ଦିନଟିକୁ ପ୍ରେମର ପ୍ରତୀକ ଭାବେ ପାଳନ କରାଯାଏ। ଭାଲେଣ୍ଟାଇନ୍ସ ଡେର ମହତ୍ତ୍ୱ। ଭାଲେଣ୍ଟାଇନ୍ସ ଡେର ମହତ୍ତ୍ୱ ହେଉଛି ପ୍ରେମ ଏବଂ ସ୍ନେହକୁ ପ୍ରୋତ୍ସାହିତ କରିବା। ଏହି ଦିନଟି ଆମକୁ ମନେ ପକାଇ ଦିଏ ଯେ ଆମେ ଆମ ପ୍ରିୟଜନଙ୍କ ପ୍ରତି ଆମର ପ୍ରେମ ଏବଂ ସ୍ନେହ ପ୍ରକାଶ କରିବା ଏବଂ ସେମାନଙ୍କ ସହିତ ସମୟ ବିତାଇବା ଉଚିତ। ଏହି ଦିନଟିକୁ କିପରି ପାଳନ କରିବେ? ଭାଲେଣ୍ଟାଇନ୍ସ ଡେରେ ଲୋକମାନେ ସେମାନଙ୍କ ପ୍ରିୟଜନଙ୍କୁ ଉପହାର, ଫୁଲ, ଚକୋଲେଟ୍ ଏବଂ କାର୍ଡ଼ ଦେଇ ସେମାନଙ୍କ ପ୍ରେମ ପ୍ରକାଶ କରିଥାନ୍ତି। ଏହା ବ୍ୟତୀତ ଅନେକ ଲୋକ ଏହି ଦିନଟିକୁ ସ୍ୱତନ୍ତ୍ର କରିବା ପାଇଁ ରୋମାଣ୍ଟିକ୍ ରାତ୍ରି ଭୋଜନ ପାଇଁ ବାହାରକୁ ଯାଆନ୍ତି, ସେମାନେ ଦେଖନ୍ତି କିମ୍ବା କୌଣସି ସ୍ୱତନ୍ତ୍ର ସ୍ଥାନ ପରିଦର୍ଶନ କରନ୍ତି। ଭାଲେଣ୍ଟାଇନ୍ସ ଡେର ଉପହାର। ଭାଲେଣ୍ଟାଇନ୍ସ ଡେରେ ଲୋକମାନେ ସେମାନଙ୍କ ପ୍ରିୟଜନଙ୍କୁ ବିଭିନ୍ନ ପ୍ରକାରର ଉପହାର ଦିଅନ୍ତି। ଏଥିରେ ଫୁଲ, ଚକୋଲେଟ୍, ଅଳଙ୍କାର, ସୁଗନ୍ଧି, ପ୍ରେମପତ୍ର, ରୋମାଣ୍ଟିକ୍ ରାତ୍ରି ଭୋଜନ, ଟେଡି ବିୟର, ବ୍ୟକ୍ତିଗତ ମଗ୍, ଫଟୋ ଆଲବମ୍, ସ୍ପା ଡେ, ପୁସ୍ତକ, ଘଣ୍ଟା, ମହମବତୀ, ହାତଲେଖା କବିତା, କଷ୍ଟମାଇଜ୍ କରାଯାଇଥିବା ଟି ସାର୍ଟ, ଗଛଲତା, ମୁଭି ରାତି, ସଙ୍ଗୀତ ପ୍ଲେଲିଷ୍ଟ, ଆଡ଼ଭେଞ୍ଚର ଟ୍ରିପ୍ ଏବଂ ହାତ ତିଆରି କାର୍ଡ଼ ଅନ୍ତର୍ଭୁକ୍ତ। ଭାଲେଣ୍ଟାଇନ୍ସ ଡେ ବାର୍ତ୍ତା। ଭାଲେଣ୍ଟାଇନ୍ସ ଡେରେ ଲୋକମାନେ ସେମାନଙ୍କ ପ୍ରିୟଜନଙ୍କୁ ପ୍ରେମ ଏବଂ ସ୍ନେହର ବାର୍ତ୍ତା ପଠାନ୍ତି। ଏହି ବାର୍ତ୍ତା ଗୁଡ଼ିକ ପ୍ରେମ, ସ୍ନେହ ଏବଂ ପାରସ୍ପରିକ ବୁଝାମଣାକୁ ପ୍ରୋତ୍ସାହିତ କରେ। ଲୋକମାନେ ସେମାନଙ୍କର ପ୍ରିୟଜନଙ୍କ ପ୍ରତି ସେମାନଙ୍କର ଭାବନାକୁ ବାର୍ତ୍ତା ମାଧ୍ୟମରେ ପ୍ରକାଶ କରନ୍ତି ଏବଂ ସେମାନଙ୍କୁ ଜଣାନ୍ତି ଯେ ସେମାନେ ସେମାନଙ୍କର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାଲେଣ୍ଟାଇନ୍ସ ଡେ ହେଉଛି ପ୍ରେମ ଏବଂ ସ୍ନେହର ଏକ ଦିନ, ଯାହାକୁ ଲୋକମାନେ ସେମାନଙ୍କ ପ୍ରିୟଜନଙ୍କ ସହିତ ପାଳନ କରନ୍ତି। ଏହି ଦିନଟି ଆମକୁ ମନେ ପକାଇ ଦିଏ ଯେ ଆମେ ଆମର ପ୍ରିୟଜନଙ୍କ ପ୍ରତି ଆମର ପ୍ରେମ ଏବଂ ସ୍ନେହ ପ୍ରକାଶ କରିବା ଏବଂ ସେମାନଙ୍କ ସହିତ ସମୟ ବିତାଇବା ଉଚିତ।